ହ୍ୟାଲୋ ଏଭ୍ରିୱାନ୍ ଶାନ୍ତି ପାଠଶାଳାକୁ ଆପଣମାନଙ୍କୁ ସ୍ୱାଗତ ଆଜିକାର ବିଷୟବସ୍ତୁଟି ହେଉଛି ଆନ୍ତର୍ଜାତିକ ମହିଳା ଦିବସ ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ସମ୍ମାନନୀୟ ସଭାପତି ମହୋଦୟ ଏଠାରେ ଉପସ୍ଥିତ ମୋର ପୂଜ୍ୟ ଗୁରୁଜୀ ଗୁରୁମା ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଆଜି ହେଉଛି ମାର୍ଚ୍ଚ ମାସ ଆଠ ତାରିଖ ଆନ୍ତର୍ଜାତିକ ମହିଳା ଦିବସ ଏହି ମହିଳା ଦିବସର ଶୁଭ ଅବସରରେ ମୁଁ ମାତୃଶକ୍ତିକୁ ପ୍ରଣାମ ଜଣାଉଛି ନାରୀ ହେଉଛି ସୃଷ୍ଟିକାରିଣୀ ମା' ସେ ପୁଣି ଆଦିଶକ୍ତି ନାରାୟଣୀ ନାରୀ ମା' ରୂପରେ ପୃଥିବୀରେ ନିଜର ସବୁଠାରୁ ପବିତ୍ର ରୂପରେ ବିଦ୍ୟମାନ ମା'ର ସ୍ଥାନ ସବୁବେଳେ ଈଶ୍ୱରଙ୍କଠାରୁ ଊର୍ଦ୍ଧ୍ୱରେ ରଖାଯାଏ କାରଣ ଈଶ୍ୱରଙ୍କର ଜନ୍ମଦାତ୍ରୀ ମଧ୍ୟ ଜଣେ ନାରୀ ହିଁ ହୋଇଥାଏ ମାତୃଭାଷାର ଆଦି ଉତ୍ସାହ ଜନନୀ ଭଗିନୀ ଜାୟା ରୂପରେ ସେ ଅନନ୍ୟା ଅସାମାନ୍ୟ ସେବିକା ରୂପରେ ସେ ଦାସୀ ଆଉ ସୃଷ୍ଟିର ସଂହାରକାରିଣୀ ରୂପରେ ସେ ମହାକାଳୀ ପୁରୁଷ ସହିତ ସମାଜରେ ନାରୀର ସମାନ ଅଧିକାର ରହିଛି ମହିଳାମାନଙ୍କ ପ୍ରତି ସମ୍ମାନ ପ୍ରଶଂସା ଓ ସ୍ନେହପୂର୍ବକ ସେମାନଙ୍କର ଆର୍ଥିକ ରାଜନୈତିକ ଓ ସାମାଜିକ ଉପଲବ୍ଧିକୁ ଲକ୍ଷ୍ୟ କରି ସମଗ୍ର ବିଶ୍ୱ ମାର୍ଚ୍ଚ ଆଠ ତାରିଖକୁ ଆନ୍ତର୍ଜାତିକ ମହିଳା ଦିବସ ରୂପେ ପାଳନ କରାଯାଏ ନାରୀ ସମସ୍ତ ମହତ୍ ଗୁଣର ଅଧିକାରିଣୀ ସେ ହେଉଛି ମହାଶକ୍ତି ବୈଦିକ ଯୁଗରେ ନାରୀମାନେ ଉଚ୍ଚାସନ ଲାଭ କରିଥିଲେ ଲୋପାମୁଦ୍ରା ବିଶ୍ୱବରା ମୈତ୍ରେୟୀ ଗାର୍ଗି ଲୀଳାବତୀ ଆଦି ନାରୀମାନେ ବିଶ୍ୱ ପରିଚିତା ହୋଇପାରିଥିଲେ ମଧ୍ୟଯୁଗରେ ଦୁର୍ଗାବତୀ ମୀରାବା ପଦ୍ମିନୀ ଆଦି ନାରୀଙ୍କ ସାହସିକତା ଓ ବୀରତ୍ୱର କାହାଣୀ ଇତିହାସ ପ୍ରସିଦ୍ଧ ସମାଜ କଲ୍ୟାଣ ପାଇଁ ନାରୀର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ଯେଉଁଠି ନାରୀକୁ ଉପଯୁକ୍ତ ସମ୍ମାନ ଦିଆଯାଏ ଯେଉଁଠି ନାରୀ ପୂଜା ପାଏ ସେଠାକୁ ଦେବତା ଗମନ କରନ୍ତି ଅବଳା ଓ ଦୁର୍ବଳା କହି ନାରୀକୁ ଘର କୋଣରେ ବନ୍ଦୀ କରି ରଖିଲେ ବା ତା'ର ଅସମ୍ମାନ କଲେ ସମାଜର ଉନ୍ନତି ସାଧିତ ହୋଇପାରିବ ନାହିଁ ସେହି ନାରୀର ଗର୍ଭରୁ जन्म नै अनेक ज्ञानी गुणी महापुरुष ओ वीरपुत्र मेवकी गभकृष्ण मा सचिदेवी चैतन्य माता मेरीको ठु प्रभुशुख्रीष्ट त्रिशलाठु गौतम बुद्ध जिजाबाु छपति शिवाजी अमिनाको ठु महम्मद एमि केत पुण्य द्वादश शताब्दी बेला नारी निर् वृद्धि पाइला नारीको विलासर माध्यम भाव ग्रहण करागला निर्तित हु नारी, नारी प्राण त्याग कले नले अवहेल री निर्ना बाल्य बिवाह परदा प्रथा बहु बहुनारी बिवाह सतीदाह प्रथा जौतुक प्रथा ଭଳି ଘୃଣ୍ୟ ପ୍ରଥା ପ୍ରଚଳିତ ହେବା ଫଳରେ ନାରୀ ସ୍ୱାଧୀନତା କ୍ଷୁର୍ଣ୍ଣ ହେଲା ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ରାଜା ରାମମୋହନ ରାୟ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଭଳି ମହାନ ବ୍ୟକ୍ତିତ୍ୱଙ୍କ ସହାୟତାରେ ନାରୀ ଜାଗରଣର ନୂଆ ଅଧ୍ୟାୟ ସୃଷ୍ଟି ହେଲା ସମାଜରୁ ନାରୀ ନିର୍ଯାତନା କେତେକାଂଶରେ କମିଲା ଆଜି ବି ସମାଜରେ ନାରୀ ନିର୍ଯାତନା କମି ନାହିଁ କି ଯୌତୁକ ପ୍ରଥା ଉଠି ନାହିଁ ଯୌତୁକ ଆଳରେ କେତେକ ନାରୀ ନିର୍ଯାତନାର ଶିକାର ହେଉଛନ୍ତି ନାରୀମାନଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବାକୁ ଅନେକ ସଂସ୍ଥା ଥିଲେ ମଧ୍ୟ ଲୋକଲଜ୍ଜା ହେତୁ ସେମାନେ ନିରବ ରହୁଛନ୍ତି ପରିବାର ସମାଜ ଓ ଦେଶର ଅବିଚ୍ଛେଦ୍ୟ ଅଙ୍ଗ ହେଉଛି ଏହି ନାରୀ ତେଣୁ ସେହି ମାତୃଜାତି ନାରୀ ଶକ୍ତିର ରକ୍ଷା କରିବା ସେମାନଙ୍କୁ ଉପଯୁକ୍ତ ନ୍ୟାୟ ସ୍ୱାଧୀନତା ଓ ସମ୍ମାନ ପ୍ରଦାନ କରିବା ଦାୟିତ୍ୱ ହେଉଛି ଆମ ସମସ୍ତଙ୍କର ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ ତେବେ ଲାଇକ୍ ସେୟାର୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଧନ୍ୟବାଦ